ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SB tutorial. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଆମେ ଲେଖକଙ୍କ ପରିଚୟ ସବୁ ଦେଖୁଛେ। ତ ଆଜି ଆମେ ରାଧାମୋହନ ଗଡ଼ନାୟକ ସମ୍ପର୍କରେ ଜାଣିବା। ତ ରାଧାମୋହନ ଗଡ଼ନାୟକଙ୍କ ଜନ୍ମ ହେଉଛି 1911, ମୃତ୍ୟୁ ହେଉଛି 2000। ତ ଆଧୁନିକ ଓଡ଼ିଆ କବିତାର ଅନ୍ୟତମ ଦିଗ୍ଦର୍ଶକ କବି। ସେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଅନୁଗୋଳ ନିକଟବର୍ତ୍ତୀ କଲଣ୍ଡାପାଳ ଗ୍ରାମରେ 1911 ଖ୍ରୀଷ୍ଟାବ୍ଦ ଅଗଷ୍ଟ 25 ତାରିଖରେ ଭୂମିଷ୍ଠ ହୋଇଥିଲେ, ଅର୍ଥାତ୍ ଜନ୍ମଗ୍ରହଣ କରିଥିଲେ। ଛାତ୍ର ଅବସ୍ଥାରେ ସେ କବିତା ଲେଖିବା ଆରମ୍ଭ କରିଥିଲେ ଏବଂ ସେହି ସମୟର ତାଙ୍କର ବହୁ କବିତା ସହକାର, ଉତ୍କଳ ସାହିତ୍ୟ ପ୍ରଭୃତି ପତ୍ରିକାରେ ପ୍ରକାଶିତ ହେଉଥିଲା। ଏଗୁଡ଼ିକ ମଧ୍ୟରେ ଥିଲା ଇଂରାଜୀ କବିତାର କେତୋଟି ଅନୁଦିତ ରୂପ। ବହୁ ବର୍ଷ ପରେ ଏଗୁଡ଼ିକ ପ୍ରକାଶିତ ହୋଇଥିଲା। ବନରାଜି ଲୀଳା 1968 ଶୀର୍ଷକ କବିତା ଗ୍ରନ୍ଥରେ। ଏହି କବିତା ଗୁଡ଼ିକରେ କବିଙ୍କର ପଲ୍ଲୀପ୍ରାଣତା, ଜାତୀୟତା ଓ ଭଗବତ ବୋଧର ସ୍ପଷ୍ଟ ସଂକେତ ମିଳେ। କାବ୍ୟ ଜୀବନର ଆଦ୍ୟ ସମ୍ଭାର ଏହି କବିତା ଗୁଡ଼ିକରେ କବିଙ୍କର କିଶୋର ବୟସର ଉଚ୍ଛ୍ୱାସ ପ୍ରବଣତା କିଛି ମାତ୍ରାରେ ପ୍ରକଟିତ ଏବଂ ସୃଷ୍ଟିଶୀଳ ପ୍ରଚଣ୍ଡ ସମ୍ଭାବନାର ସଂକେତ ନିହିତ। ଇଂରାଜୀ କବିତାର ଅନୁବାଦରୁ ତାଙ୍କ ପ୍ରତିଭାର ଉନ୍ମେଷ ଅବଲମ୍ବନାଶ୍ରୟୀ ହୋଇ ଘଟିଥିଲା। କୈଶୋରକାଳୀନ ଚିନ୍ତାଦାରିଦ୍ର୍ୟର ପରିପୂରଣ ନିମନ୍ତେ ସେ ଅନୁବାଦକୁ ମାଧ୍ୟମ ରୂପେ ଗ୍ରହଣ କରିନେଇଥିଲେ ବୋଲି ମନେହୁଏ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ଏହି ଅନୁବାଦକୁ ଆତ୍ମା ଆଭିମୁଖ୍ୟର ମାଧ୍ୟମ ରୂପେ ଆଦରି ନେଇଥିଲେ। ଏହାର ଉଦାହରଣ ହେଉଛି ମେଘଦୂତ, ଯାହାକି 1930ରେ ରଚିତ ଓ 1955ରେ ପ୍ରକାଶିତ। ସୋରାବରୁସ୍ତମ, ଯାହାକି 1932ରେ ରଚିତ ଅଦ୍ୱିତୀୟ ଗ୍ରନ୍ଥଦ୍ୱୟ। ସମକାଳୀନ ତାଙ୍କର କାଳିଦାସ, 1933ରେ ରଚିତ, 1940ରେ ପ୍ରକାଶିତ। ନାଟ୍ୟ କାବ୍ୟଟି କାଳିଦାସଙ୍କ କାବ୍ୟ ଜୀବନର ବହୁ କିମ୍ବଦନ୍ତୀରେ ପୁଷ୍ଟ। ଭାଷା ଓ ଛନ୍ଦର ଅପୂର୍ବ ସମନ୍ୱୟରେ ଏହି ଗ୍ରନ୍ଥଟିରେ ସୃଷ୍ଟି ହୋଇଛି ଏକ ଅନନ୍ୟ ଅନତିକ୍ରମ୍ୟ କାବ୍ୟାଦର୍ଶ। କାବ୍ୟ ନାୟିକା 1945ରେ କବିତା ସଂକଳନ କବି ଗଡ଼ନାୟକଙ୍କ ବହୁମୁଖୀ ତଥା ପରିପକ୍ୱ କାବ୍ୟଚେତନାର ପରିଚାୟକ। କାବ୍ୟ ନାୟିକା ରଚନା କରିଥିଲେ 1945ରେ। ଉତ୍କଳିକା 1945ରେ କବିତା, ସେ ହେଉଛି ତାଙ୍କର ଉତ୍କଳିକା କବିତା ସଂକଳନ, କବିଙ୍କର ଦେଶପ୍ରୀତିର ସ୍ୱାକ୍ଷର ବହନ କରେ। ଏଥିରେ ସ୍ଥାନିତ ଗାଥା କବିତା ଗୁଡ଼ିକ ଗୌରବମୟ ଅତୀତ ଉତ୍କଳର କେତେକ ଐତିହାସିକ ତଥା ଜନଶ୍ରୁତିକ ବିବରଣୀ ଓ ଚରିତ୍ରର କାବ୍ୟିକ ରୂପାୟନ। ମୌସୁମୀ 1951, ପଶୁ ପକ୍ଷୀର କାବ୍ୟ 1959, ଶାମୁକାର ସ୍ୱପ୍ନ 1961, ଧୂସର ଭୂମିକା 1960, ସୂର୍ଯ୍ୟ ଓ ଅନ୍ଧକାର 1974, ହୀରାଖଣ୍ଡର ଗାଥା 1987 ଆଦି କବିତା ଗ୍ରନ୍ଥ କବିଙ୍କ ଉନ୍ମୁକ୍ତ ତଥା ବ୍ୟାପକ ଦୃଷ୍ଟିଭଙ୍ଗୀର ଦ୍ୟୋତକ। ମଧୁର କୋମଳ ଭାଷା, ମାତ୍ରାଛନ୍ଦର ସମସ୍ତ କୌଶଳର ନିପୁଣ ପ୍ରୟୋଗ ଏବଂ ଭାଷା ଓ ଶୈଳୀର ଚମତ୍କାର ସମନ୍ୱୟରେ ରଚିତ ତାଙ୍କର ପ୍ରତିଟି କବିତା ପାଠକ ମନରେ ସ୍ଥାୟୀ ପ୍ରଭାବ ସୃଷ୍ଟି କରିବା ପାଇଁ ସମର୍ଥ। ଅଗ୍ନିମିତ୍ର ଓ ଉପଗୁପ୍ତ ଛଦ୍ମନାମରେ ମଧ୍ୟ ସେ ଅନେକ କବିତା ରଚନା କରିଥିଲେ। ଅଗ୍ନିମିତ୍ର, ଉପଗୁପ୍ତ ତାଙ୍କର ଥିଲା କବିଙ୍କର ଛଦ୍ମନାମ। ଏହି ନାମରେ ସେ ଅନେକ କବିତା ରଚନା କରିଥିଲେ, ଯେମିତିକି ନବୀନ, ସହକାର, ଉତ୍କଳ ସାହିତ୍ୟ, ମୁକୁର, ଝଙ୍କାର ଆଦି ପତ୍ରିକାରେ ସେସବୁ ପ୍ରକାଶିତ ହେଉଥିଲା। ତାଙ୍କର ଅଗ୍ନିମିତ୍ର, ଉପଗୁପ୍ତ ଛଦ୍ମନାମରେ ନବୀନ, ସହକାର, ଉତ୍କଳ ସାହିତ୍ୟ, ମୁକୁର, ଝଙ୍କାର ପତ୍ରିକାରେ ସେସବୁ କବିତା ପ୍ରକାଶ କରୁଥିଲେ। ତାଙ୍କର ଉତ୍କଳିକା, ସ୍ମରଣିକା, କୈଶୋରିକା, ଶାମୁକାର ସ୍ୱପ୍ନ, ଅବାଚିର ଚାରା ଇତ୍ୟାଦି କବିତା ସଂକଳନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ପାଠ୍ୟପୁସ୍ତକ ରୂପେ ନିର୍ବାଚିତ ହୋଇ ବର୍ଷ ବର୍ଷ ଧରି ବହୁ ଆଦୃତି ଲାଭ କରିଥିଲା। ଏସବୁ ପାଠ୍ୟପୁସ୍ତକ ଆକାରରେ ପଢ଼ା ହେଉଥିଲା ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ। ଗଦ୍ୟ ଶିଳ୍ପରେ ମଧ୍ୟ ଶ୍ରୀ ଗଡ଼ନାୟକ ଜଣେ ନିପୁଣ ବିନ୍ଧାଣୀ। ତୁଳସୀ ସ୍ତବକ ଓ ରାଧାନାଥ, ଓଡ଼ିଆ ସାହିତ୍ୟରେ ଚୋରି, ଓଡ଼ିଆ ଛାନ୍ଦ, ଓଡ଼ିଆ କବିତା କ୍ଷେତ୍ରରେ ଅନ୍ନଦାଶଙ୍କର ଇତ୍ୟାଦି ଓଡ଼ିଆ ସାହିତ୍ୟ ସମ୍ପର୍କରେ ଗବେଷଣାତ୍ମକ ପ୍ରବନ୍ଧ ଗୁଡ଼ିକରେ ଏହା ପ୍ରଶଂସନୀୟ ପରିଚୟ। 6 ବର୍ଷରୁ ଊର୍ଦ୍ଧ୍ୱ ସମୟ ଧରି ସେ ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି ପଦରେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ ଏବଂ ଏକାଡେମୀର ତ୍ରୈମାସିକ ମୁଖପତ୍ର କୋଣାର୍କ ସାହିତ୍ୟ ପତ୍ରିକାର ସମ୍ପାଦନା ଦାୟିତ୍ୱ ତୁଲାଇଥିଲେ। ଏହି ପତ୍ରିକାରେ ପାଣ୍ଡିତ୍ୟପୂର୍ଣ୍ଣ ସମ୍ପାଦକୀୟମାନ ତାଙ୍କ ଅନବଦ୍ୟ ଗଦ୍ୟଶୈଳୀର ଏକ ଏକ ନମୁନା। ତାଙ୍କର ବହୁ କବିତା ଓ ସାହିତ୍ୟିକ ଆଲୋଚନା ଏ ଅବଧି ଅପ୍ରକାଶିତ ଅବସ୍ଥାରେ ରହିଅଛି। ମାନେ ଏପର୍ଯ୍ୟନ୍ତ ମଧ୍ୟ କିଛି ପ୍ରକାଶିତ ହେଇନି, ଯାହାକି ଅପ୍ରକାଶିତ ହୋଇ ରହିଅଛି। ତାଙ୍କ ସମ୍ପାଦନାରେ 1942 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ କୁନ୍ତଳା କୁମାରୀ ସ୍ମରଣିକା ତାଙ୍କୁ ପ୍ରଥମ ସ୍ମରଣିକା ସମ୍ପାଦକର ଗୌରବ ପ୍ରଦାନ କରେ। ଏକଚକ୍ର ନାମକ ସାହିତ୍ୟ ପତ୍ରିକାରେ ସମ୍ପାଦକ ଭାବରେ ମଧ୍ୟ ସେ କିଛିଦିନ କାର୍ଯ୍ୟ କରିଥିଲେ। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀରେ ସଭ୍ୟ ପଦରେ ସେ 5 ବର୍ଷ ଥିଲେ ଏବଂ ଏହାର ପରାମର୍ଶଦାତା କମିଟିର ସଦସ୍ୟ ମଧ୍ୟ ସେ ଥିଲେ। ସୂର୍ଯ୍ୟ ଓ ଅନ୍ଧାର କବିତା ଗ୍ରନ୍ଥ ତାଙ୍କୁ 1975ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା କରାଇଥିଲା। 1990ରେ ପଦ୍ମଶ୍ରୀ ଉପାଧି, 1993ରେ ପ୍ରଥମ ଅତିବଡ଼ୀ ଜଗନ୍ନାଥ ଦାସ ପୁରସ୍କାର, 1997ରେ ଉତ୍କଳରତ୍ନ ଉପାଧି, ଡିଲିଟ୍ ଉପାଧି, ଉତ୍କଳ ବିଶ୍ୱବିଦ୍ୟାଳୟ ଇତ୍ୟାଦି ବହୁ ସମ୍ମାନରେ ସେ ଭୂଷିତ ହୋଇଥିଲେ। ଏ ଥିଲା ତାଙ୍କର ପଦବୀ ସମ୍ମାନ। ତାଙ୍କ କବି ମାନସର ଉଲ୍ଲେଖ୍ୟ ବିଶେଷତ୍ୱ ହେଉଛି ନିର୍ଭୀକତା ଓ ମାନବବାଦ। ଦଳିତ ନିଷ୍ପେଷିତ ମଣିଷ ପାଇଁ ତାଙ୍କ ହୃଦୟ ସମବେଦନାର ଭଣ୍ଡାର। ସେଥିପାଇଁ ଏକଦା ଗୋଦାବରୀଶ ମହାପାତ୍ର ଏହି ନିର୍ଭୀକ କବିଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। ମାନେ ଗୋଦାବରୀଶ ମହାପାତ୍ର ଲେଖିଥିଲେ ରାଧାମୋହନ ଗଡ଼ନାୟକଙ୍କ ସମ୍ପର୍କରେ। କ'ଣ ଲେଖିଥିଲେ ସେ ପଦଟି କୋଉଠି ହେଉଛି? କାହିଁ ଲୁଚିଅଛ ବେପରୁଆ ଗଡ଼ନାୟକ ହେ, ଅନୁଗୁଳ ଘୋର ଜଙ୍ଗଲେ। କବିତାରେ ଦିଅ ସଂଗ୍ରାମୀ ସ୍ୱର ଶାୟକ ହେ, ଦଳିତ ମଣିଷ ସଂଘରେ। ତ ଆଧୁନିକ ଓଡ଼ିଆ ସାହିତ୍ୟର ଏହି ପ୍ରବାଦ ପୁରୁଷ ଓଡ଼ିଆ କାବ୍ୟ ଜଗତରେ ଏକ ଅପୂରଣୀୟ ଶୂନ୍ୟତା ସୃଷ୍ଟି କରି 2000 ଖ୍ରୀଷ୍ଟାବ୍ଦ ଫେବୃଆରୀ 21 ତାରିଖରେ ସ୍ୱର୍ଗପଥର ଯାତ୍ରୀ ହୋଇଛନ୍ତି। ଅର୍ଥାତ୍ 2000 ମସିହା ଫେବୃଆରୀ 21 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ତ ଇଏ ଥିଲା ଆମର ଲେଖକ ବା କବି ରାଧାମୋହନ ଗଡ଼ନାୟକଙ୍କ ସମ୍ପର୍କରେ। ଆମେ ନେକ୍ସଟରେ ଅନ୍ୟ ଏକ ଲେଖକ ବା ଔପନ୍ୟାସିକ ବା ଗାଳ୍ପିକ ସମ୍ପର୍କରେ ଆଲୋଚନା କରିବା। ତ ଆଜି ପ୍ରତି ରଖୁଛି, ନମସ୍କାର।